आजकु प्राय 30 वर्ष पूर्वे गढ़ी उठिला ब्रह्मपुर परिसर थिबा एई हरिण पार्क एबे एई हरिण मानकर नूतन ठिकाना होची गजपति जिल्लार लखारी फण काकिना गत फाइलिन बातियारे एही जो हरिण पार्क थिला एहा भांगी चुरमार होइतला रक्षणाबेक्षण अभाकुरु जानुवारी शेष सुद्धा एमानकु लखानी अभयारण्यकु ट्रांसफर करजिव। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରିସରରେ ଥିବା ହରିଣ ପାର୍କର ଏବେ ନୂଆ ଠିକଣା ହେଉଛି ଗଜପତି ଜିଲ୍ଲାର ଲଖାରି ଅଭୟାରଣ୍ୟ। ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପରିସରରେ ବହୁ ବର୍ଷ ରହିଆସୁଥିବା ଏହି ହରିଣ ପାର୍କକୁ ଗଜପତି ଜିଲ୍ଲାର ଲଖାରି ଅଭୟାରଣ୍ୟକୁ ସ୍ଥାନାନ୍ତରିତ କରାଯିବ। ଏବେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ କରିଛି ବ୍ରହ୍ମପୁର ବନ ବିଭାଗ। ତାର ଆକ୍ଚୁଆଲି ସିଜେଡ଼େ ଗାଇଡ଼ଲାଇନ୍ସ ଅନୁସାରେ ଆଉ ସେଠି ପାର୍କ ଏକ୍ଜିଷ୍ଟ କରିପାରିବନି। ସିଜେଡ଼େ ମାନେ ସେଣ୍ଟ୍ରାଲ ଜୁ ଅଥରିଟି, ତାର ଗାଇଡ଼ଲାଇନ୍ସ ଅନୁସାରେ ସେଠି ଆଉ ଯେଉଁ ହରିଣ ପାର୍କଟି ଥିଲା ସେଇଟା ଆଉ ସେଠି ଏକ୍ଜିଷ୍ଟ କରିବନି। ତାର ଟ୍ରାନ୍ସଲୋକେସନ୍ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ସେଇଟା ମାନେ ଚାଲିଛି, ସେ ପ୍ରକ୍ରିୟାଟି ଚାଲିଛି। ଆଉ ତାଙ୍କର ହେଲ୍ଥ ଚେକଅପ୍ ମଧ୍ୟ ସେ ଡିଅର୍ମାନଙ୍କର ହୋଇସାରିଲାଣି ଆଉ ସେମାନଙ୍କର ଟ୍ରାନ୍ସଲୋକେସନ୍ ଖୁବ୍ ଶୀଘ୍ର କରାଯିବ ବୋଲି ଆମେ ଆଶା ରଖୁଛୁ। ଏହି ହରିଣ ପାର୍କକୁ 30 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା, ତେବେ 1999 ମସିହା ମହାବାତ୍ୟା ଓ ପରେ 2013 ଫାଇଲିନ ଯୋଗୁଁ ଏହି ହରିଣ ପାର୍କଟି ଛାଡ଼ଖାଡ଼ ହୋଇଯାଇଥିଲା। ପାର୍କରେ ହରିଣ ସଂଖ୍ୟା କମିଯାଇଥିଲେ ମଧ୍ୟ ଏବେ ପୁଣି ସେମାନଙ୍କ ସଂଖ୍ୟା 55ରେ ଆସି ପହଞ୍ଚିଛି। ସେଥିପାଇଁ ନନ୍ଦନକାନନର ଏକ ଡାକ୍ତରୀ ଦଳ ଆସି ହରିଣମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଫେରି ଯାଇଛନ୍ତି। ସେମିତି କିଛି ନାହିଁ, ସେମାନେ ହେଲ୍ଦି ଅଛନ୍ତି। ଯେଉଁ ଭେଟେରିନାରିଆନ୍ ଯିଏ ଆସିଥିଲେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଯେଉଁ ସ୍ପେଶାଲିଷ୍ଟ ଆସିଥିଲେ, ସେ ଦେଖିଲେ ଯେ ତାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ଅଛି ଆଉ ଟ୍ରାନ୍ସଲୋକେସନ୍ ପାଇଁ ସେମାନେ ଫିଟ୍ ଅଛନ୍ତି। ତେଣୁ ସେମିତି କିଛି ତଥ୍ୟ ତ ମୋ ପାଖରେ ନାହିଁ, ତ ଏନିୱେ ସେମାନେ ଟ୍ରାନ୍ସଲୋକେସନ୍ ପାଇଁ ଫିଟ୍ ଅଛନ୍ତି। ଆଉ ହରିଣମାନଙ୍କୁ ଗଜପତି ଜିଲ୍ଲାର ଲଖାରି ଅଭୟାରଣ୍ୟକୁ ସ୍ଥାନାନ୍ତରଣ କରିବା ପୂର୍ବରୁ ଅଭୟାରଣ୍ୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍ଥାନାନ୍ତରିତ ହେବାକୁ ଥିବା ହରିଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଆଉ ଏହି ଏନକ୍ଲୋଜର କାର୍ଯ୍ୟ ନିର୍ମାଣ ଶେଷ ହେବା ପରେ ହରିଣମାନଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ ଚଳିତ ଜାନୁଆରୀ ମାସ ଶେଷ ସୁଦ୍ଧା ଲଖାରି ଅଭୟାରଣ୍ୟକୁ ସ୍ଥାନାନ୍ତରଣ କରାଯିବ। ଏବେ ଏହି ସ୍ଥାନାନ୍ତରଣ କଥା ଆସିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କ ମହଲରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ଭାଇ, ଆମର ଯେଉଁ ଡିଅର୍ ପାର୍କ ଥିଲା, ଏଇଟାର ସୌନ୍ଦର୍ଯ୍ୟ ସେଇଟା ଗୋଟେ, ସେଇଟା ଏଇଠୁ ଘୁଞ୍ଚେଇ ଦେବା କିମ୍ବା ଅଲରେଡ଼ି ଆମେ ଦେଖୁଛୁ ଯେ ବ୍ରହ୍ମପୁର ସହରରେ ଡିଅର୍ ପାର୍କ ଯେଉଁ ଏଇଠର ସୌନ୍ଦର୍ଯ୍ୟ ଅଛି ସେଇଟାକୁ ବି ଯଦି ଆପଣ କାଢି ଦେଉଛନ୍ତି ଏଇଠୁ, ତାହେଲେ ଏଇଟା ବହୁତ ଦୁଃଖ ଭାବର କଥା। ଆମେ ତ ବହୁତ ଅସନ୍ତୋଷ ଫିଲ୍ କରୁଛୁ, ଏଇଠି ପାର୍କଟା ଥିଲା ଘୁଞ୍ଚିଯିବ ଯଦି। ଉଣେଇଶହ 1999 ମସିହା ଭୁବନେଶ୍ୱରସ୍ଥିତ ରାଜଭବନରୁ 2 ହରିଣ ଆଣି ପ୍ରତିଷ୍ଠା ହୋଇଥିଲା ଏହି ହରିଣ ପାର୍କ। ରକ୍ଷଣାବେକ୍ଷଣ ଅଭାବ ଏବଂ ବାତ୍ୟାରେ ଏହା ଭାଙ୍ଗିଯିବାରୁ ଏବେ ହରିଣଙ୍କର ନୂଆ ନୂତନ ଠିକଣା ହେଉଛି ଗଜପତି ଜିଲ୍ଲା ଲଖାଣି ଅଭୟାରଣ୍ୟ। ତେବେ ହରିଣ ସଂଖ୍ୟା ବୃଦ୍ଧି ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ସ୍ଥିତି ବିଗିଡ଼ିବାରେ ଲାଗିଥିଲା। ସେହିପରି 2013 ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ପାର୍କର ଅନୁମତି ପ୍ରତ୍ୟାହାର କରି ଏହାକୁ ବନ୍ଦ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ 2013 ଫାଇଲିନ ବାତ୍ୟା ପାର୍କର ସ୍ଥିତି ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିଲା। ପାର୍କରେ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଅନେକ ହରିଣ ବି ମରିଯାଇଥିଲେ। ଫାଇଲିନ ପରେ ହୁଡ଼ୁହୁଡ଼ୁ ଓ ତିତିଲିରେ ଧ୍ୱସ୍ତପ୍ରାପ୍ତ ପାର୍କରେ ହରିଣମାନଙ୍କୁ ନେଇ ସେତେବେଳେ ଚିନ୍ତାରେ ପଡ଼ିଯାଇଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। 2017 ମସିହା ମାର୍ଚ୍ଚ 31 ତାରିଖ ଦିନ ଆମର ଭିସି ଡିଏଫଓଙ୍କୁ ଲିଖିତ ଆଗରେ ଜଣାଇଥିଲେ। ଏବେ ଡିଏଫଓଙ୍କ ଚିଠି ଅନୁସାରେ ଜାନୁଆରୀ ଶେଷ ସୁଦ୍ଧା ଗଜପତି ଜିଲ୍ଲା ଲହରୀକୁ ଏହା ସ୍ଥାନାନ୍ତରଣ ହେବ। ଶେଷରେ ବ୍ରହ୍ମପୁର ବନ ବିଭାଗ ହରିଣମାନଙ୍କୁ ଚଳିତ ଜାନୁଆରୀ ଶେଷ ସୁଦ୍ଧା ସ୍ଥାନାନ୍ତରଣ କରିବା ପାଇଁ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ତେବେ ହରିଣମାନଙ୍କ ସ୍ଥାନାନ୍ତରଣ କରାଗଲେ ହରିଣମାନଙ୍କର କିଛି କ୍ଷତି ହେବନି ଏବଂ ସେମାନେ ସେଠି ଭଲ ରହିପାରିବେ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। ହଁ, ହରିଣ ପାର୍କ ଆମର ଯେଉଁ ଅଛି, ହରିଣ ଗୋଟେ ୱାଇଲ୍ଡ ଲାଇଫ୍ ଆନିମାଲ, ଆଉ ବିଶ୍ୱବିଦ୍ୟାଳୟରେ ରହିକି ସେମାନେ ତାଙ୍କ ନିଜର ଜୀବନଟା ଯେଉଁ ଅଛି ସେଇଟା ମାନେ ଠିକ୍ ଠାକ୍ରେ ରହିପାରୁନି, ଯଦିଓ ଆମେ ବହୁତ କିଛି ତାଙ୍କୁ ସୁବିଧା ଦେଉଛେ, କିନ୍ତୁ ହରିଣ ଜଙ୍ଗଲରେ ରହିବା ଭଲ। ଆମେ ଚାହୁଁଛୁ ହରିଣ ଠିକ୍ ଜାଗାରେ ରହିଲେ ହରିଣ ପାଇଁ ଭଲ ସେଇଟା, ଆଉ ଆମେ ହରିଣକୁ କ୍ୟାମ୍ପସ୍ ଭିତରେ ରଖିକି ତାଙ୍କ ପାଇଁ ଘାସ ବି ନାହିଁ, ଆଉ ଖାଇବା ପାଇଁ ଆମେ ତାଙ୍କୁ ଅର୍ଗାନିକ୍ ଫୁଡ଼୍ ବାହାରୁ ଆଣିକି ଦେଉଛେ, ସେଇଟା ତାଙ୍କର ଜୀବନ ସେମିତି ବିଶିବା କଥା ନୁହଁ। ଆଉ ଏଇଟା ଯେହେତୁ ସେମାନେ ଇନବ୍ରିଡ଼ିଂରେ ବି ରହିଛନ୍ତି, ସବୁ ଜନ୍ମ ହୋଇଛନ୍ତି, ଇନବ୍ରିଡ଼ିଂ ହୋଇଥିଲା, ଆଉ କିଛି ରୋଗ ହେଲେ ସମସ୍ତେ ଚାଲିଯିବେ, ସୋ ସେଇଟା ଭଲ ଜିନିଷ ନୁହଁ ତାଙ୍କ ପାଇଁ, ତାଙ୍କର ସୁବିଧା ପାଇଁ ଏସବୁ କରାଯାଇଛି। ଆଉ କିଛି ଦିନର ଅପେକ୍ଷା, ସ୍ଥାନାନ୍ତରଣ ହୋଇଯିବେ ହରିଣ, ତାହାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପହଞ୍ଚିଛି ପର୍ଯ୍ୟଟକ ମହଲରେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ କ୍ୟାମେରା ପର୍ସନ କାନୁଙ୍କ ସହିତ ବିଷ୍ମ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।